Hello friend, welcome to my YouTube channel. ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ୱେଲକମ୍। ଆଉ ଆଜି ଆମେ କେତା ସ୍କୁଲ ଯାଉଛୁ। ତ ଫାଇନାଲି ପୁରା ଆମେ ଯାଉଛୁ କେତା ସ୍କୁଲ। ଆଉ ଆମ ଘର ପାଖରେ ଏଇ ଯୋଉ 50 କିଲୋମିଟର। ଫାଇନାଲି ପୁରା ଭୀମକୁଣ୍ଡ ପହଞ୍ଚି ଆମେ ଯାଉଛୁ ସେଇ ବୋଲର ଦେଇକରି। ଆଉ ଦେଖୁଛନ୍ତି ପୁରା ଭୀମକୁଣ୍ଡ ରାସ୍ତା କେମିତି ଖରାପ। ଏଠୁ ବହୁତ ଖରାପ ଭୀମକୁଣ୍ଡ ରାସ୍ତା। ଏଇଭଳିଆ ଖରାପ ରାସ୍ତା ପ୍ଲସ୍ ହେଇଯିବ ବୋଧେ 1 କିଲୋମିଟର ପାଖାପାଖି ହେଇଯିବ ଏଇଭଳିଆ ରାସ୍ତା ହେଇଛି। ପାଇଯିବେ ଏ ରାସ୍ତାରେ ରାସ୍ତା କଣ ଦେଖି ଯାଉଛୁ।